ନମସ୍କାର ଦର୍ଶକ ବନ୍ଧୁ। ଆଜି ମୁଁ ଆଜି ମୁଁ କହିବି ଯେ ଆମେ କେମିତି ଗୋଟିଏ ନାରୀକୁ ସନ୍ତୁଷ୍ଟ କରିପାରିବା ଏବଂ ସେ ନାରୀଟି ଆମକୁ କେବେ ହେଲେ ଯେମିତି ଭୁଲି ପାରିବ ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଏବଂ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଯେତେବେଳେ ନାରୀଟିଏ ବିବାହ କରିଥାଏ, ତା'ର ମନରେ କେତେ ଆଶା ଏବଂ ସ୍ୱପ୍ନ ଥାଏ ଯେ ସେ ତା'ର ଶାଶୁଘରେ କେମିତି ଖୁସିରେ ରହିବ ଆଉ ତା'ର ସ୍ୱାମୀ ସାଙ୍ଗେ ହୃଦୟକୁ ତା'ର ସ୍ୱାମୀଙ୍କୁ ଅର୍ପଣ କରି ନିଜ ପୁରୁଷକୁ ଖୁସି ଦେବ। ଯେତେବେଳେ ସେ ଶାଶୁ ଘରକୁ ଚାଲିଆସେ, ତେବେ ତା'ର ନଜର ସବୁବେଳେ ମନର ମଣିଷ ପାଖରେ ରହିଥାଏ। ପରିବାରର ଗହଳି ଭିତରେ ସେ ତା'ର ମନର ମଣିଷକୁ ପାଖରେ ପାଇବାକୁ ଇଚ୍ଛା ରଖିଥାଏ। ନାରୀ ସବୁବେଳେ କାମୁକା ହୋଇଥାନ୍ତି। ସେମାନଙ୍କ ମନରେ ସବୁବେଳେ ଶୃଙ୍ଗାର କରିବାକୁ ଇଚ୍ଛା ରହିଥାଏ। ସେମାନେ କେବେ ମୁହଁ ଖୋଲି କହିନଥାନ୍ତି, ଇସାରା ଦେଇଥାନ୍ତି। ମିଠା କଥା ଏବଂ ଚାହାଣୀରେ ପ୍ରେମକୁ ପ୍ରକାଶ କରିଥାନ୍ତି। ଯଦି ପୁରୁଷଟିଏ ତା'ର ଏହି ଇସାରାକୁ ବୁଝି ନପାରେ ନାହିଁ, ତେବେ ନାରୀର ମନରେ କ୍ରୋଧ ଏବଂ ଘୃଣା ଜାତ ହୋଇଥାଏ ଏବଂ ପ୍ରେମର ବର୍ଷା ହେବା ବଦଳରେ ସେମାନଙ୍କଠୁ ତିରସ୍କାର ଶୁଣିବାକୁ ପଡ଼େ। ସହଜରେ ସେମାନଙ୍କ ମନରେ ଯେତେ ଯେବେ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଯାଏ, ତେବେ ସେମାନଙ୍କୁ ଖୁସି କରିବାକୁ ପଡ଼େ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଆମେ କେମିତି ଖୁସିରେ ରହିବା, ସେ ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିଥାଏ। ଏପରି ସ୍ଥିତିରେ ପୁରୁଷ ବନ୍ଧୁଟି ମହିଳାଙ୍କୁ ନିଜର ଦୃଷ୍ଟି ସେମାନଙ୍କ ଚାଲିଚଳନ, ହାବଭାବକୁ ନଜର କରି ନାରୀଟିକୁ ଆଲିଙ୍ଗନ କରି ଏବଂ ସେମାନଙ୍କୁ ଅଧିକରୁ ଅଧିକ ଉତ୍ତେଜିତ କର, ଯେମିତି ମହିଳାଟି ଉତ୍ତେଜିତ ହୋଇ ଆପଣଙ୍କୁ ତା'ର ସର୍ବସ୍ୱ ଆପଣଙ୍କୁ ଦେଇ ବସିବ ଏବଂ ପ୍ରେମ ପାଇଁ ବିକଳ ହୋଇ ଆଲିଙ୍ଗନ କରିବାକୁ ଲାଗିବ। ସେତେବେଳେ ଯାଇ ଆପଣ ମହିଳାଙ୍କ ସହିତ ସମ୍ପର୍କ ରଖିଲେ ମହିଳାମାନେ ଆପଣଙ୍କ ଉପରେ ଖୁସି ହୋଇଯିବେ ଏବଂ ସେତେବେଳେ ନାରୀଟିକୁ ଲାଗିବ କି ସେମାନେ ପ୍ରେମର ଚରମ ସୁଖ ପାଇଛନ୍ତି। ତେବେ ମହିଳାମାନେ ଆପଣଙ୍କ ଉପରେ ପ୍ରସନ୍ନତା ଦେଖାଇବେ ଏବଂ ଆପଣଙ୍କ ଉପରେ ସେମାନଙ୍କ ଦୂରତା ବଢ଼ିବ ନାହିଁ ଏବଂ ସେମାନେ ତୁମ ପ୍ରେମ ପାଇଁ ବିକଳ ରହିବେ ଏବଂ ଆଉ କାହା ସହିତ ପ୍ରୀତି କରିବା ପାଇଁ ମନ ବଳାଇବେ ନାହିଁ। ସର୍ବଦା ତୁମ ଉପରେ ସର୍ବଦା ସନ୍ତୁଷ୍ଟ ରହିବେ। ଏଇ ଯେଉଁ ମୁଁ କାରଣ କହିଲି, ଏହି ଉପାୟ ନିଶ୍ଚିନ୍ତ ଆପଣ ମନେ ରଖନ୍ତୁ। ନାରୀମାନେ କେବେ ହେଲେ ଆପଣଙ୍କୁ ଭୁଲିବେ ନାହିଁ। ଯଦି ଏଇଗୁଡ଼ିକୁ ଆପଣ ନାରୀଙ୍କ ପାଖରେ ପାଳନ କରିବେ, ତାହେଲେ ସେମାନେ କେବେ ହେଲେ ଆପଣଙ୍କୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।